କାହିଁକି ଏଥିରେ ମୋର ଦିଦି ଜଣ ମାଆ, ଜଣେ ଦଶରଥ ମାଆ ଆଉ ଜଣେ ରୁକ୍ମଣୀ। ସୋ ମାଆ ପୁଅଙ୍କୁ ଭଲ ପାଇବା ଏଥିରେ ବହୁତ ଭଲ ଭାବରେ ଦେଖାଯାଇଛି, ଏବଂ ସେଇଟାକୁ ଆପଣମାନେ ଏତେ କମ୍ ସମୟରେ ଏତେ ଭଲ ପାଇବା ଦେଲେଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଏତେ କମ୍ ସମୟ ଭିତରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇସାରିଲେଣି ସନ୍ଧ୍ୟାରାଗିଣୀ ଟିମ୍କୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ପ୍ରିୟ ଜ୍ୟୋତି ପ୍ରକାଶ। ସନ୍ଧ୍ୟାରାଗିଣୀର ସଙ୍ଗୀତ ଯେଉଁ ନୋକଝୋକ୍ ଏବେ ଚାଲିଛି ସଙ୍ଗୀତ ଆଉ ରାଗିଣୀ ଭିତରେ, ସେଇଟା ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଯେଉଁ ଝଗଡ଼ାଟା, ମିଠା ଝଗଡ଼ାଟା ଆପଣମାନେ ଏତେ ପସନ୍ଦ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିବି ସନ୍ଧ୍ୟାରାଗିଣୀ ସିରିଏଲ୍ ବିଷୟରେ, ଯେ ଗୋଟେ ଟିପିକାଲ୍ ସିରିଏଲ୍ ନୁହଁ, ଗୋଟେ ଯେଉଁ ଯେମିତି ଗୋଟେ ଥାଏ ଟ୍ରେଣ୍ଡ ହେଇଯାଇଛି, ଶାଶୁ ବହୁ ଶାଶୁ ବହୁ ଶାଶୁ କ'ଣ କଲା ବହୁ ଇଏ ହେଲା, ସେଇ ଟ୍ରେଣ୍ଡର ସିରିଏଲ୍ ଏଇଟା ନୁହଁ। ଏଇଟା ଡିଫରେଣ୍ଟ, ଭେରି ଡିଫରେଣ୍ଟ କନ୍ସେପ୍ଟ। ଏଥିରେ ସବୁ ପ୍ରକାର ଚରିତ୍ର ଅଛନ୍ତି, ଏଥିରେ କମେଡ଼ି ଅଛି, ଏଥିରେ ଇମୋସନ୍ ଅଛି, ଏଥିରେ ମାଆ ଝିଅଙ୍କ ଭଲ ପାଇବା ଅଛି, ବାପ ପୁଅଙ୍କ ଭଲ ପାଇବା ଅଛି, ମାଆ ପୁଅର ଭଲ ପାଇବା ଅଛି, କାହିଁକିନା ଏଥିରେ ମୋର ଦିଦି ଜଣ ମାଆ, ଜଣେ ଦଶରଥ ମାଆ ଆଉ ଜଣେ ରୁକ୍ମଣୀ। ସୋ ମାଆ ପୁଅଙ୍କୁ ଭଲ ପାଇବା ଏଥିରେ ବହୁତ ଭଲ ଭାବରେ ଦେଖାଯାଇଛି, ଏବଂ ସେଇଟାକୁ ଆପଣମାନେ ଏତେ କମ୍ ସମୟରେ ଏତେ ଭଲ ପାଇବା ଦେଲେଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟା ତ ମୋ ଭଉଣୀ ଏବେ, ଏବଂ ରାଗିଙ୍କ ସହିତ ମୋର ଏବେ ଯେଉଁ ମିଠା ନୋକଝୋକ୍ ଚାଲିଛି, ଏବଂ ଆଗକୁ ତାଙ୍କ ସହିତ ବହୁତ ସାରା ଟ୍ରାକ୍ ଆସୁଛି। ଏଇ ଫ୍ୟାମିଲିରେ କହିବାକୁ ଗଲେ ମୁଁ ହେଉଛି ଗୋଟେ ବ୍ୟାକ୍ବୋନ୍ ଟାଇପ୍ର, ଯେଉଁ ଗୋଟେ କୁହାଯାଏନି, ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରେ ଗୋଟେ ଲୋକ। ତ କେତେବେଳେ ଯଦି ସନ୍ଧ୍ୟାଙ୍କର ହେଉ କି ଯଶୋଦା ମୋ ଯଶୋଦା ମାଆଙ୍କର କିଛି ପ୍ରୋବ୍ଲେମ୍ ହେଲେ, ତ ମୁଁ ତାଙ୍କ ପାଇଁ ଷ୍ଟାଣ୍ଡ ନିଏ ସବୁ ସିଚୁଏସନ୍ରେ। ତ ସେମିତି ଗୋଟେ ମିଡ଼ିଲ୍ ମ୍ୟାନ୍ ଟାଇପ୍ର ଏଇ ପରିବାରର ମୁଁ, ଯେଉଁ ସିଚୁଏସନ୍ ଆସେ, ଯେଉଁ ଖରାପ ସିଚୁଏସନ୍ ଆସେ, ସେଇଥିରେ ମୁଁ ଷ୍ଟାଣ୍ଡ କରେ, ମୋ ମାଆଙ୍କୁ ଆଉ ସନ୍ଧ୍ୟାକୁ ବଞ୍ଚାଏ ସେ ସିଚୁଏସନ୍ରେ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ସପିଂରେ ପାଆନ୍ତୁ 1 ଲିଟର ସନ୍ଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା, ଏବଂ 3999 ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ, ଏବଂ 3500 କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ, ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡ଼େଇ ଗଲେ ଏବଂ ବେତନଟି ହାଟ ଛକ।